ଶୁଭରାଣୀ ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ଇଣ୍ଟରନେଟ୍ ଆପଣଙ୍କ ଫୋନ୍ରେ ଜଲ୍ଦି ଜଲ୍ଦି ସରିଯାଉଛି, ପର୍ ଡେ 1.5 GB ହୋଇଥାଉ କିମ୍ବା ପର୍ ଡେ 2 GB ହୋଇଥାଉ, ହେଲେ ଆପଣ କିଛି ସମୟ ୟୁଜ୍ କରିସାରିଲା ପରେ ଆପଣଙ୍କ ଫୋନ୍ର 50% ଡାଟା ଅଟୋମେଟିକ୍ ସରିଯାଏ। ଆପଣ ଅଳ୍ପ କିଛି ୟୁଜ୍ କରୁଥିବେ କିନ୍ତୁ ଆପଣଙ୍କ ଫୋନ୍ରେ ଡାଟା ଧାଇଁ ଧାଇଁକି ସରିଯାଏ। ତ ମୁଁ ଆଜି ଆପଣଙ୍କ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିବେ ତାହେଲେ ଆପଣଙ୍କ ଫୋନ୍ରେ ଆଉ ଇଣ୍ଟରନେଟ୍ ଏତେ ଜଲ୍ଦି ଜଲ୍ଦି ସରିବନି। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ରାତି 12 ବେଳକୁ ଦେଖିବେ ଯେ ଆପଣଙ୍କର ଆହୁରି 1.5 GB ହୋଇଥାଉ କିମ୍ବା 2 GB ହୋଇଥାଉ, ସେଥିରୁ ଆହୁରି 200-300 MB ବଳିଥିବ। କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ, ନହେଲେ ଇନଷ୍ଟାଗ୍ରାମ୍ ଆଇଡ଼ିର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଓକେ କରିକି ଯଦି ମୋତେ ମେସେଜ୍ ବି କରିବେ ତାହେଲେ ମୁଁ ଆପଣଙ୍କୁ ମେସେଜ୍ ମାଧ୍ୟମରେ ବି ଆପ୍ଲିକେସନ୍ ଡାଉନଲୋଡ୍ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଆପ୍ଲିକେସନ୍କୁ ଡାଉନଲୋଡ୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଯାହା ବି ପରମିସନ୍ ମାଗିବ, ଯାହା ବି ଆସେସିବିଲିଟି ମାଗିବ, ତାକୁ ସବୁ ଅନ୍ କରିଦେବେ। ତାପରେ ସିମ୍ପଲି ଆପଣ ଏଇଠି ଦେଖିପାରୁଥିବେ ଇନେବୁଲ୍ ଡାଟା ସେଭର୍ର ଗୋଟେ ଏଇଟା ଅଫ୍ ହେଇକି ଥିବ, ସିମ୍ପଲି ଏଇଟାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କରିସାରିଲା ପରେ ଯାହା ବି ସବୁ ଓକେ କରିବାକୁ କହିବ ସିମ୍ପଲି ଓକେ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଡାଟା ମ୍ୟାନେଜର୍ ଅପ୍ସନ୍କୁ ସିମ୍ପଲି ଆସିବେ। ଡାଟା ମ୍ୟାନେଜର୍ ଅପ୍ସନ୍କୁ ଆସିଲା ପରେ ଦେଖିପାରୁଥିବେ ଏଇଠି ଆପଣଙ୍କ ଫୋନ୍ରେ କେତେ କେତେ ଇଣ୍ଟରନେଟ୍ ସବୁ କ'ଣ ୟୁଜ୍ ହେଉଛି। ତ ସିମ୍ପଲ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ଡାଟା ଅନ୍ କରିସାରିଲା ପରେ ଆପଣ ଗୋଟିଏ ଆପ୍ରେ ଡାଟା ୟୁଜ୍ କରୁଥିବେ, କିନ୍ତୁ ବହୁତ ସାରା ଆପ୍ ବ୍ୟାକ୍ଗ୍ରାଉଣ୍ଡରେ ମଧ୍ୟ ଇଣ୍ଟରନେଟ୍ ୟୁଜ୍ କରୁଥିବେ। ଦେଖିପାରୁଥିବେ ମୁଁ ଏଠି ୟୁଟ୍ୟୁବ୍ ବ୍ୟବହାର କରିବା ଭିତରେ ଇନଷ୍ଟାଗ୍ରାମ୍ ଏଠୁ ମୋଠୁ 80 MB ନେଇଗଲାଣି, ହ୍ୱାଟ୍ସଆପ୍ ଏଠୁ ମୋଠୁ 60 MB ନେଇଗଲାଣି, ଟିକ୍ଟକ୍ ମୋଠୁ ଏଠୁ 50 MB ନେଇଗଲାଣି। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ଆପ୍ ୟୁଜ୍ କରୁଥିବେ କିନ୍ତୁ ବ୍ୟାକ୍ଗ୍ରାଉଣ୍ଡରେ ଯେତେ ସାରା ଆପ୍ ଅଛି ସେମାନେ ଆପଣଙ୍କଠୁ ଅଟୋମେଟିକ୍ ଡାଟା ନେଉଥିବେ, ଯାହାଫଳରେ କି ଆପଣ କିଛି ବି ୟୁଜ୍ କରୁନଥିବେ କିନ୍ତୁ ମେସେଜ୍ ଆସିଥିବ ଯେ ଆପଣଙ୍କ 50% ଡାଟା ଅଲରେଡ଼ି ସରିଗଲା। ସିମ୍ପଲି ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଡାଟା ମ୍ୟାନେଜର୍କୁ ଆସିକି ଏଇ ସାଇଟ୍ରେ ଆପଣଙ୍କ ଯେଉଁ ବ୍ଲୁ କଲର୍ର ଅପ୍ସନ୍ ଆସୁଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କଠୁ ଅଧିକ ନେଉଛି, ସିମ୍ପଲି ତା ଉପରେ ଖାଲି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସେ ଆପ୍ ଆପଣଙ୍କଠୁ ଆଉ ବ୍ୟାକ୍ଗ୍ରାଉଣ୍ଡରେ ଡାଟା ନେବନି, ଯାହାଫଳରେ କି ଆପଣଙ୍କ ଫୋନ୍ରୁ ଆଉ ଜଲ୍ଦି ଜଲ୍ଦି ଡାଟା ସରିବନି। ଡାଟା ସେଭର୍ ଲେଖି ଯଦି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିବେ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ, ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମ୍ରେ ମେସେଜ୍ କଲେ ବି ଏ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ଦେଇଦେବି, ସେଠୁ ଓକେ କରିକି ବି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜ୍ଫୁଲ୍ ହେବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିବ ଲାଇକ୍, କମେଣ୍ଟ, ସେୟାର୍ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।